ମିଶନ ମୁନ୍ ଚନ୍ଦ୍ରଯାନ ଯେଉଁ 3 ଥିଲା, ଯାହା ଭାରତ ପାଇଁ ନୁହେଁ ସମଗ୍ର ବିଶ୍ୱ ଅନେଇ ବସିଥିଲା, ଯେ ଚନ୍ଦ୍ରଯାନ ଯେଉଁ ଭାରତ ବର୍ତ୍ତମାନ ଚନ୍ଦ୍ରଯାନ ଯେଉଁ ସଫଳତା ପାଇବ ତାକୁ ସାରା ବିଶ୍ୱ ମଧ୍ୟ ଅନେଇ ବସିଥିଲା। ତାର କାରଣ ରହୁଛି ଆମର ଯେଉଁ ଫିଲ୍ମ ଯେଉଁ ବଜେଟ୍ ତିଆରି ହେଉଛି ସେ ବଜେଟ୍ ଠାରୁ ମଧ୍ୟ କମ୍ ବଜେଟ୍ରେ ମିଶନ ମୁନ୍ର ଅଭିଯାନ ଭାରତ ଆରମ୍ଭ କରିଥିଲା, ଆଉ ସେ ମିଶନ 3ର ମଧ୍ୟ ମୁନ୍ ଯେଉଁ ସଫଳତା ମଧ୍ୟ କାଲି ସେ ଲାଭ କରିଥିଲା। ଠିକ 6:04 ଭିତରେ ମିଶନ ମୁନ୍ରେ ଆମେ ପହଞ୍ଚିଥିଲୁ, ଭାରତର ସ୍ପେସ୍ ପହଞ୍ଚିଥିଲା, ଯାହାକୁ ନେଇ ଭାରତ ନୁହେଁ ବିଶ୍ୱ ମଧ୍ୟ ଯେଉଁ ଅନେଇ ବସିଥିଲା। ଆମ ସମଗ୍ର ଭାରତବର୍ଷରେ ଆଜି ଲୋକ ସେଥିପାଇଁ କେଉଁଠି ବିଜୟ ଉତ୍ସବ ପାଳନ ହେଉଛି, କେଉଁଠି ମିଠା ବଣ୍ଟା ହେଉଛି, କେଉଁଠି ଜାତୀୟ ପତାକାର ନାରା ଦିଆଯାଉଛି, କେଉଁଠି ବାଇକ୍ ର୍ୟାଲି ଚାଲିଛି, ସେହିଭଳି ଯେଉଁ ମିଶନ ମୁନ୍ରେ ଯେଉଁ ଅନେକ ସାଇଣ୍ଟିଷ୍ଟ ଥିଲେ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆଳି ବ୍ଲକ ରାଜକନିକା ବ୍ଲକ ରହିଛି ଗିରିଆ କୋଟସାଇ ଗାଁର ଦେବଦତ୍ତ ମିଶ୍ର, ଯିଏକି ସିନିୟର ସାଇଣ୍ଟିଷ୍ଟ ଭାବେ ମିଶନ ମୁନ୍ରେ ମଧ୍ୟ ସେଥିରେ ମଧ୍ୟ ସେ ମିଶନ ମୁନ୍ ଯେଉଁ ସାମିଲ ଥିଲେ ସେ ମିଶନ ମୁନ୍ରେ ସାମିଲ ହୋଇଥିଲେ, ଚନ୍ଦ୍ରଯାନରେ ସେ ସାମିଲ ହୋଇଥିଲେ। ଆମେ ସେଇ ଗିରିଆ କୋଟସାଇରେ ତାଙ୍କ ପରିବାରରେ ଅଛୁ। ଏଠି ଅନେକ ଗାଁ ଲୋକ ଅଛନ୍ତି ଯେଉଁମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି, ଯେଉଁ ଦେବଦତ୍ତ, ଆଉ ଗୋଟେ ବଡ଼ କଥା ହେଉଛି ଦେବଦତ୍ତ ଯେତେବେଳେ ପିଲାଟି ବେଳେ ଥିଲେ ସେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ମଧ୍ୟ ସେ ହାରି ଯାଇନଥିଲେ, ତାଙ୍କର ସେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥିଲା। ଆଜି ମଧ୍ୟ ତାଙ୍କ ଆମ ପାଖରେ ଉପସ୍ଥିତ ତାଙ୍କ ଗ୍ରାମବାସୀ ଅଛନ୍ତି, ଯେଉଁ ସାର୍ ସେତେବେଳେ ତାଙ୍କୁ ଶିକ୍ଷାଦାନ କରିଥିଲେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ପୁତ୍ର ମଧ୍ୟ ଉପସ୍ଥିତ। ଆମେ ସିଧାସଳଖ ଯିବା ଯେଉଁ ତାଙ୍କ ଗ୍ରାମବାସୀ ଅଛନ୍ତି, ତାଙ୍କର ମତାମତ ନେବା, ଯେଉଁ ଦେବଦତ୍ତ ମିଶ୍ର ଆଜି ଯେଉଁ ସଫଳତା ପାଇଛନ୍ତି ତାଙ୍କ ବିଷୟରେ ସେ କ'ଣ କହିବେ? ଆଜ୍ଞା କ'ଣ କହିବେ, ଯେଉଁ ମିଶନ ମୁନ୍ ଯେଉଁ ଆପଣଙ୍କ ଗାଁର ଦେବଦତ୍ତ ମିଶ୍ର ଯେ ସିନିୟର ସାଇଣ୍ଟିଷ୍ଟ ଯେ ମିଶନ ମୁନ୍ର ଯେଉଁ ସଫଳତା ହାସଲ ହେଇଛି ତା ଦେହରେ ମଧ୍ୟ ସେ ଅଂଶୀଦାର ଥିଲେ, ସେ ସଫଳତାକୁ ନେବାରେ ମଧ୍ୟ ସହଯୋଗ କରିଥିଲେ, ସେ ସମ୍ବନ୍ଧରେ କ'ଣ କହିବେ? ଦେବଦତ୍ତ ମିଶ୍ର ଆମ ଗାଁର ଗର୍ବ ଓ ଗୌରବ। ପ୍ରକୃତରେ ସେ ତା ଜୀବନକାଳ ଭିତରେ ଯେତିକି ଷ୍ଟ୍ରଗଲ୍ କରିକି ଯାଇ ପହଞ୍ଚିଛି ଯେଉଁ ଇସ୍ରୋରେ, ସେ ସିନିୟର ସାଇଣ୍ଟିଷ୍ଟ ଅର୍ଥାତ ଯେଉଁ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛି, ଯେଉଁ ଚନ୍ଦ୍ରଯାନ 3ରେ ଆମେ ସଫଳତା ପାଇଛୁ, ଯେ ସାରା ପୃଥିବୀରେ ଚନ୍ଦ୍ରର ଦକ୍ଷିଣ ମେରୁରେ କେହି ଅବତରଣ କରିନଥିଲେ ଯାନ, ଯେଉଁ ଇଣ୍ଡିଆ ବର୍ତ୍ତମାନ ଯେଉଁ ସାଇଣ୍ଟିଷ୍ଟ ମାନେ ଖୁସିରେ କହି ପକେଇଲେ ନା ଇଣ୍ଡିଆ ଅନ୍ ଦ ମୁନ୍, ଯେଉଁ ବର୍ତ୍ତମାନ ଭାରତ ଚନ୍ଦ୍ରରେ, ତେଣୁ ଚନ୍ଦ୍ର ଆମ ହାତ ପାହାନ୍ତରେ। ଏ ଯେଉଁ ସଫଳତା ଆମେ ଆଜି ପାଇଛୁ, ବହୁ ବୈଜ୍ଞାନିକ ତାଙ୍କ ନିଷ୍ଠା ବା ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ପାଇଁ ହିଁ ପାଇଛୁ, ଏଇଟା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଉ ଦେବଦତ୍ତ ମିଶ୍ର ଯେ ଆମ ଗାଁର ଖାଲି ଗର୍ବ ଗୌରବ ନୁହଁ, ସାରା ଦେଶର ମଧ୍ୟ ଗର୍ବ ଗୌରବ। ତାର ଯେଉଁ ନିଷ୍ଠା ଉଦ୍ୟମ ପାଇଁ ସେ ଆଜି ଆମେ ବି ସଫଳ ହେଇଛୁ ବୋଲି ଗର୍ବର ସହିତ କହିବୁ। କାରଣ ଦେବଦତ୍ତ ମିଶ୍ର ଆମ ଗାଁରେ ଥିଲାବେଳେ ମୁଁ ତାଙ୍କୁ ନିଜେ ଲକ୍ଷ୍ୟ କରିଛି, ସେ ବହୁତ ନିଷ୍ଠା ସହକାର, ବହୁତ ଉଦ୍ୟମୀ, ଆଉ ଷ୍ଟ୍ରଗଲ୍ କରିକି ବହୁତ ପାଠ ପଢ଼ିବାରେ ସେ ବହୁତ ଦୃଢ଼ ପିଲାଟିଏ ଥିଲା, ସମସ୍ତେ ତାର ପ୍ରଶଂସକ ଥିଲେ, ଅର୍ଥାତ୍ ସେ ବହୁତ ମାନେ ଉଦ୍ୟୋଗୀ ପିଲାଟିଏ, ଯାହାଫଳରେ କି ସେ ଆଜି ଯାଇକି ପହଞ୍ଚି ପାରିଛି ସେଠି, ଯେଉଁଥିରେ ଆମର ଅବଦୁଲ କାଲାମ, ଆମର ପୂର୍ବତନ ଭୂତପୂର୍ବ ରାଷ୍ଟ୍ରପତି ଆମର ଅବଦୁଲ କାଲାମ କାମ କରୁଥିଲେ, ଆମ ଦେଶର ଗୌରବ ଅବଦୁଲ କାଲାମ, ତେଣୁ ସେଠି କାମ କରୁଛନ୍ତି, ମାନେ ଆମ ପାଇଁ ମଧ୍ୟ ଆଜି ଦେବଦତ୍ତ ମିଶ୍ର ବହୁତ ଗୌରବର ବାନା ଉଡ଼େଇଛନ୍ତି ଆମ ଦେଶ ପାଇଁ, ତାଙ୍କୁ ପାଇଁ ଆମେ ଗର୍ବ ବହୁତ ଆମ ଗାଁ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ, ଆଉ ସମସ୍ତ ବୈଜ୍ଞାନିକ ମାନଙ୍କୁ ମଧ୍ୟ ଆମ ଗାଁ ତରଫରୁ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ। ଦେବଦତ୍ତଙ୍କୁ ଯେଉଁ ଶିକ୍ଷାଦାନ କରୁଥିଲେ, ଆଜି ଯେଉଁ ଦେବଦତ୍ତ ସାଇଣ୍ଟିଷ୍ଟ ହେଇଛନ୍ତି, ସେତେବେଳେ ଯେଉଁ ବିଜ୍ଞାନ ଶିକ୍ଷକ ଥିଲେ ଯେ ଛୋଟବେଳୁ ତାଙ୍କୁ ଅଧ୍ୟୟନ କରିଥିଲେ, ଆଜି ସେ ଯେଉଁ ଜାଗାରେ ପହଞ୍ଚନ୍ତି, ଯାହାଙ୍କର ଭୂମିକା ଥିଲା, ଶିକ୍ଷକ ସାର୍ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଯିବା ସେ ସାର୍ଙ୍କ ସହିତ କଥା ହେବା। ଦେବଦତ୍ତ ଛୋଟବେଳେ କ'ଣ ତାଙ୍କର ଇଚ୍ଛା ଶକ୍ତି ଥିଲା, କ'ଣ ଦେଶରେ ଦେଖିଥିଲେ, କ'ଣ କହିବେ ସାର୍? ଦେବଦତ୍ତ ଆଜି ଯେଉଁ ସଫଳତା ପାଇଛି ମିଶନ ମୁନ୍, ଯେଉଁ ସାରା ଭାରତ ନୁହେଁ ଆଜି ବିଶ୍ୱ ଆଜି ଚକିତ ହେଇଛି, କମ୍ ପଇସା ବ୍ୟବଧାନରେ ଆମେ ସେ ସଫଳତା ହାସଲ କରିଛନ୍ତି, ତା ଦେହରେ ଦେବଦତ୍ତର ମଧ୍ୟ ଗୋଟେ ଭୂମିକା ରହିଛି। ଯେତେବେଳେ ଆପଣ ସାଇନ୍ସ ଟିଚର ଥିଲେ ସେତେବେଳେ ପଢ଼ାଉଥିଲେ, କ'ଣ ତାର ଆକ୍ଟିଭିଟି ଥିଲା, କ'ଣ ତାକୁ ଲକ୍ଷ୍ୟ କରିଥିଲେ, କ'ଣ ସେ ସମ୍ବନ୍ଧରେ? ଦେବଦତ୍ତ ଗିରିଆ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କଲାବେଳେ ମୁଁ ଲକ୍ଷ୍ୟ କରିଛି ତାର ଧୀ ଶକ୍ତି ପ୍ରଖର ଥିଲା। ସେ ସବୁବେଳେ ବିଜ୍ଞାନ ପ୍ରତି ଆକୃଷ୍ଟ ହେଇ ଅନୁସନ୍ଧାନମୂଳକ ଭାବେ ଶିକ୍ଷା ଲାଭ କରୁଥିଲା। ତା ମନରେ ସନ୍ଦେହ ହେଲେ ସେ ସବୁବେଳେ ମୋର କୋପରେସନ୍ ନିଏ। ପାଠପଢ଼ାରେ ମୁଁ ଦେଖିଛି ସେ ନ ବୁଝିଲା ପର୍ଯ୍ୟନ୍ତ ପାଠକୁ ଛାଡ଼େ। ଚାନ୍ଦିପୁରରେ ଥିଲାବେଳେ ମୁଁ ଶୁଣିଥିଲି କ୍ଷେପଣାସ୍ତ୍ର ଘାଟି ଯେଉଁ ଚାନ୍ଦିପୁରରେ ଅଛି ସେଥିରେ ସେ କାର୍ଯ୍ୟ କରୁଥିଲା। ଇସ୍ରୋର ସିନିୟର ସାଇଣ୍ଟିଷ୍ଟ ହେଇ ସେ ଯେଉଁ ଚନ୍ଦ୍ରାୟନ 3ରେ ତାର ଯେଉଁ ଭୂମିକା ରହିଛି ସେଥିପାଇଁ ମୁଁ ଶିକ୍ଷକ ହିସାବରେ ବହୁତ ଗର୍ବିତ, ଆମ ଗାଁ ଗର୍ବିତ, ଭାରତବର୍ଷ ଗର୍ବିତ, ସମସ୍ତ ବୈଜ୍ଞାନିକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନଙ୍କର ଉଦ୍ୟମ ଜାରି ରହୁ। ଏହାପରେ ସେମାନେ ସୂର୍ଯ୍ୟଙ୍କର ଅବସ୍ଥିତି ସମ୍ପର୍କରେ ଗବେଷଣା କରନ୍ତୁ ଏବଂ ଭାରତବର୍ଷ ସମଗ୍ର ବିଶ୍ୱରେ ତାର
ପତିଆରା ଜାହିର କରୁ। ସେଟା ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଦେବଦତ୍ତ ଯେଉଁ ସାଇଣ୍ଟିଷ୍ଟ ଆଜି ପହଞ୍ଚନ୍ତି, ଆପଣ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ସେତେବେଳେ ଦେବଦତ୍ତର କିଛି ତ ଜିନିଷ ଆପଣ ଉପଲବ୍ଧି କରିଥିଲେ ଯେ ସେ ଆଜି ଏସେ ସଫଳତା ପାଇଛି ବୋଲି, ସେତେବେଳେ ଛୋଟବେଳେ କ'ଣ ତାର ଗୋଟେ ଏମିତି କିଛି? ସେ ବହୁତ ଅନୁସନ୍ଧିଚ୍ଛୁ ଥିଲା, ଗୋଟିଏ ବିଷୟ ପ୍ରତି ତାର ଅନୁସନ୍ଧାନ ବହୁତ ଥିଲା। ସେ ପଢ଼ିଲା ବେଳେ ବିଟ୍ ବିଟ୍ କରି ମୋତେ ପଚାରେ ଏବଂ ବୁଝେ ଭଲ ଭାବରେ, ବୁଝି ନ ବୁଝିଲା ପର୍ଯ୍ୟନ୍ତ ସେ ଛାଡ଼େ। ଏଇଟା ଥିଲା ତାର ଗୋଟିଏ ଜାଣିବାର ଇଚ୍ଛା ଶକ୍ତି। ସେତେବେଳେ ବିଜ୍ଞାନ ପ୍ରତି ତାର କିଛି ଇଚ୍ଛା ଶକ୍ତି ମାନେ ଦୃଢ଼ ଇଚ୍ଛା ଶକ୍ତି ଥିଲା, ସେମିତି ଆପଣ କିଛି ପରିଚିତ କରିଥିଲେ ସେ ସମୟରେ? ହଁ, ମୁଁ ଦେଖିଛି ବିଜ୍ଞାନ ବେଳକୁ ସେ ଯାଏ, ବିଜ୍ଞାନ ବେଳକୁ ଗଲେ ବହୁତ ତାର ଆଗ୍ରହ ଏବଂ ସେ ଅନୁସନ୍ଧାନରେ ବୁଡ଼ି ରହେ। ଯେକୌଣସି ଗୋଟେ କୋଶ୍ଚିନ୍ ତା ମନରେ ଆସିଲା ଆସିଲା ସେଟାକୁ ନ ଜାଣିଲା ପର୍ଯ୍ୟନ୍ତ ସେ ଛାଡ଼େ। ଆମେ ସିଧାସଳଖ କଥା ହେଉଥିଲେ ଯେଉଁ ଶିକ୍ଷକ ଥିଲେ, ଯେତେବେଳେ ଦେବଦତ୍ତ ଯେଉଁ ଛୋଟବେଳେ ପିଲାଟି ଦିନରେ ଯେଉଁ ଗାଁ ସାରିରେ ଚାଠଶାଳରେ ପାଠ ପଢ଼ୁଥିଲେ, ସେତେବେଳେ ବିଜ୍ଞାନ ଶିକ୍ଷକ ଥିଲେ ଯେଉଁ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ଦେବଦତ୍ତଙ୍କର ଇଚ୍ଛା ଶକ୍ତି ଥିଲା ବିଜ୍ଞାନ ପ୍ରତି। ମୁଁ ଯେଉଁ ଆପଣଙ୍କର ସଫଳତା ଭିତରେ ଯେଉଁ ଅନେକ ବୈଜ୍ଞାନିକ ଅଛନ୍ତି, ତା ଭିତରେ ଆପଣଙ୍କର ଭାଇ ମଧ୍ୟ ଥିଲେ, ଯେ ସିନିୟର ସାଇଣ୍ଟିଷ୍ଟ କାର୍ଯ୍ୟ କରୁଥିଲେ, ଏ ସଫଳତା ପଛରେ ଆପଣଙ୍କ ଭାଇ ମଧ୍ୟ ହାତ ଅଛି, ଆପଣ କେତେ ଖୁସି ଅଛନ୍ତି ଭାଇ? ନା, ଖୁସି ତ ଏଥିରେ ଅନେକ ଲାଗୁଛି, କିନ୍ତୁ ସେ ଖୁସିଟାକୁ ଆମେ ବାହାରେ ପ୍ରକାଶ କରିବା ବି ଆମକୁ ଉଚିତ ମନେ କରୁନୁ। କାହିଁକି ନା, ସିଏ ତା ପରିଶ୍ରମର ଫଳ ସିଏ ପାଇଛି। ସିଏ ଦେଶ ପାଇଁ କାମ କରୁ, ଏ ଜାତି ପାଇଁ କାମ କରୁ, ଏ ବିଶ୍ୱ ପାଇଁ କାମ କରୁ। ଆମକୁ ବି କାଲି ଗ୍ରାମବାସୀ ବି ଆମକୁ ଫୋନ୍ ନମ୍ବର ମାଗିଥିଲେ ଯେ ଆମେ ଆମକୁ ଗୋଟେ ତା ଫୋନ୍ ନମ୍ବର ଦିଅ, ଆମେ ତାକୁ ଅଭିନନ୍ଦନ ଜଣାଇବୁ, କିନ୍ତୁ ଆମେ ଫୋନ୍ ନମ୍ବର ବି ଦେଇନଥିଲୁ। କାହିଁକି ନା, ଆମେ ଚାହୁଁନା ଯେ ଶ୍ରେୟଟା ଆମ ପାଖକୁ ଆସୁ ବା ଆମ ଦ୍ୱାରା ତା ପାଖକୁ ଯାଉ। ଆମେ ସେ ଜିନିଷକୁ କେବେ ଅନୁଭବ କରୁନା ଯେ ଆମ ଭାଇ ସେଠି କାମ କରୁଛି ବା ତାର ପାଠ ପଢ଼ୁଛି କି କ'ଣ କରୁଛି, ଆମେ ସେଥିରେ ଖୁସି ନୁହଁ। ଆମେ ଚାହୁଁଛୁ ସେ ଆହୁରି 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 କଠିନରୁ କଠିନ ପରିଶ୍ରମ କରୁ, ଆହୁରି ସେ ଦେଶ ପାଇଁ କିଛି କରୁ, ଏ ବିଶ୍ୱ ପାଇଁ କିଛି କରୁ, ଏ ମାନେ ଜାତି ପାଇଁ କିଛି କରୁ, ସମାଜର କିଛି ମଙ୍ଗଳ କାମନା କରୁ। ଏତିକି ଆମେ ସବୁବେଳେ ଚେଷ୍ଟା କରୁ ଯେ ସେ ପରିଶ୍ରମ ଜାରି ରଖୁ, କିନ୍ତୁ ଆମକୁ ଖୁସି ଲାଗିବାଟା ତ ସ୍ୱାଭାବିକ, କିନ୍ତୁ ସେ ଖୁସିଟା ଆମେ ପରିପ୍ରକାଶ କରିପାରୁନା। କାହିଁକି ନା, ଖୁସିଟା ପରିପ୍ରକାଶ କଲେ ମନରେ ଗର୍ବଟା ଆସିଯିବ, ନା ମୋ ଭାଇ ନା ଆମର ସେସବୁ ନାହିଁ। ଆମ ମାଆ ବି କେବେ ଇଏ କରନ୍ତିନି, ମନରେ ଖୁସି ନିଅନ୍ତିନି, ଆଉ ସେ ମାଆ ପାଇଁ ବି ବହୁତ ପ୍ରକାର ଚେଷ୍ଟା କରେ, ଆଉ ପାଠ ପଢ଼ିବା ତା'ର ହେଉଛି ମୁଖ୍ୟ ଇଏ। ଗାଁକୁ ବି ସେ ବେଶୀ ସମୟ ଆସିପାରେ ନା, ବୁଢ଼ୀ ମାଆକୁ ଦେଖିବା ପାଇଁ ଆସିଲେ ବି ଗୋଟେ ଦିନରେ ଆସେ, ଗୋଟେ ଦିନରେ ପଳିଯାଏ। କହିଲେ କହିବ କ'ଣ, ଆମର ସେଠି ବହୁତ କାମ, ବହୁତ ପରିଶ୍ରମ, ଆମେ ବି ତାକୁ ବାଧ୍ୟ କରୁନା ଗାଁରେ ରହିବା ପାଇଁ। ମୁଁ କହିଲି ମୋର ମାଆ ସେବା ମୁଁ କରୁଛି, ତୁ ତୋ ପାଠପଢ଼ାରେ ମନ ଦେ, ତୋର ଯେଉଁ ବୈଜ୍ଞାନିକ ଅଛୁ ସେଥିରେ ତୁ କାମରେ ତୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କର, ସବୁବେଳେ ସମସ୍ତଙ୍କ ସାହାଯ୍ୟ ସହଯୋଗ କରି ଆଗକୁ ବଢ଼ିଚାଲ। ଏତିକି ତ ଆମେ ଚାହୁଁଛୁ, ସେ ଆହୁରି କିଛି ଉନ୍ନତି କରୁ। ଆମେ ଯାହା ଶୁଣୁଥିଲୁ କ'ଣ ସୂର୍ଯ୍ୟ ପାଇଁ ଯିବ ଯେଉଁ ମହାକାଶ ଯାନ, ସେଥିରେ ବି ସେ କାର୍ଯ୍ୟ କରିବ, ଲାଗି ରହୁ, ସବୁଥିରେ ସେ କାର୍ଯ୍ୟରେ ଲାଗି ରହୁ ଏବଂ ସବୁବେଳେ ଉତ୍ସାହର ସହିତ କାମ କରୁ, ନିଃସ୍ୱାର୍ଥପର ଭାବେ ଦେଶ ପାଇଁ କିଛି ସେବା କରୁ, ଏତିକି ତ ମୋର କାମନା। ଆଉ ଆମେ ସିଧାସଳଖ ଶୁଣୁଥିଲେ ତାଙ୍କ ଗ୍ରାମବାସୀଙ୍କ ସହିତ, ତାଙ୍କ ମାଆ, ତାଙ୍କ ଯାହା ଜଣା, ଆମେ ଯେତିକି ଯାହା ଅନୁଭବ କରୁଛୁ, ତାଙ୍କ ଭାଇ ମଧ୍ୟ ଅନେକ ଖୁସି ଅଛନ୍ତି, କିନ୍ତୁ ତାଙ୍କର ଗୋଟିଏ ପଦେ କଥା ଯାହା ମୋ ମନକୁ ମଧ୍ୟ ଆନ୍ଦୋଳିତ କରିଥିଲା ଯେ ସେ ଦେଶ ମାତୃକା ପାଇଁ ସେବା କରୁଛି, ତେଣୁକରି ଆମ ସେବା ନ କରି ସେ ଦେଶ ମାତୃକା ସେବା କରୁ, ଆମେ ତାକୁ ପୁରା ଛାଡ଼ି ଦେଇଛୁ, ସେ ଦେଶ ପାଇଁ ଯାହା କରିବାର ଅଛି କରୁ, ଦେଶର ନାଁ ଅର୍ଜନ କରୁ, ଦେଶକୁ ଗୌରବ ଆଣୁ, ତେଣୁକରି ଯାହା ବର୍ତ୍ତମାନ ଆମେ ସେ ପରିବାର ସହିତ ଭେଟିଲେ, ଦେବଦତ୍ତ ଆଜି ଯେଉଁ ଲକ୍ଷ୍ୟରେ ପହଞ୍ଚିଛନ୍ତି ସେଥିପାଇଁ ମଧ୍ୟ ପରିବାରର ବଡ଼ ହାତ ଥିବା ଏଠୁ ସ୍ପଷ୍ଟ ଅନୁଭବ ହେଉଛି। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।